ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ପୁରାଣ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆସନ୍ତୁ ଏକ ଆଜି ବିଷୟ ବିଷୟରେ ଆଲୋଚନା କରିବା। ଆମେ ସଂସାରରେ ସମସ୍ତେ ନିଶ୍ଚିତ ବୈବାହିକ ବନ୍ଧନରେ ଅଛୁ, ଦାମ୍ପତ୍ୟ ଜୀବନରେ ଅଛୁ ଏବଂ ଯେଉଁମାନେ ଅବିବାହିତ ଅଛନ୍ତି ସେମାନେ ମଧ୍ୟ ସେହି ଚେଷ୍ଟାରେ ଅଛନ୍ତି ବିବାହ କରିବା ପାଇଁ, ଉପଯୁକ୍ତ ଜୀବନ ସାଥୀଟିଏ ପାଇବା ପାଇଁ ଆମେ ବିଭିନ୍ନ ଜାଗାରେ ଖୋଜି ବୁଲିଥାଉ, ତାକୁ ବିବାହ ମେଳକ କରେଇଥାଉ, କେଉଁ ଜାତିକି ଆମର କେଉଁ ସ୍ତ୍ରୀ ଆମ ପାଇଁ ଠିକ୍ ରହିବ, ବିଭିନ୍ନ ଉପାୟ ଆମେ ଅବଲମ୍ବନ କରିଥାଉ। କିନ୍ତୁ ପୁରାଣ ଶାସ୍ତ୍ରରେ କ'ଣ କୁହାଯାଇଛି, କେଉଁ ଜାତି ପୁରୁଷ ସହିତ କେଉଁ ଜାତି ସ୍ତ୍ରୀର ମିଳନ ଦ୍ୱାରା ଅତି ଶୁଭ ଫଳ ପ୍ରାପ୍ତି ହୋଇଥାଏ ବା ଦାମ୍ପତ୍ୟ ଜୀବନରେ ସୁଖ ଭୋଗ ହୋଇଥାଏ। ଶାସ୍ତ୍ରରେ ପୁରୁଷ କେତେ ଭାଗରେ ବିଭକ୍ତ କରାଯାଇଛି, ସ୍ତ୍ରୀଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ କେଉଁ ଜାତୀୟ ପୁରୁଷ ସହିତ କେଉଁ ଜାତୀୟ ସ୍ତ୍ରୀର ମିଳନ ଦାମ୍ପତ୍ୟ ଜୀବନ ବିବାହ ବୈବାହିକ ଜୀବନ ସୁଖ ଆନନ୍ଦମୟ ହୋଇଥାଏ, ଆସନ୍ତୁ ସେହି ବିଷୟରେ ପୁରାଣ ଶାସ୍ତ୍ରରେ କ'ଣ କୁହାଯାଇଛି ଆସନ୍ତୁ ସର୍ବପ୍ରଥମେ ଆଲୋଚନା କରିବା। ପୁରୁଷର ଚାରି ଶ୍ରେଣୀର ବା ଚାରି ଜାତିର ବିବାହୀକରଣ କରାଯାଇଛି। ଶଶକ ଜାତୀୟ ପୁରୁଷ, ମୃଗ ଜାତୀୟ ପୁରୁଷ, ଅଶ୍ୱ ଜାତୀୟ ପୁରୁଷ ଏବଂ ବୃଷ ଜାତୀୟ ପୁରୁଷ। ଶଶକ, ମୃଗ, ବୃଷ, ଅଶ୍ୱ ଏଇ ଚାରି ପ୍ରକାର ପୁରୁଷ ବିଷୟରେ କୁହାଯାଇଛି ଏବଂ ଚାରି ଜାତୀୟ ସ୍ତ୍ରୀ। ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ, ହସ୍ତିନୀ। ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ, ହସ୍ତିନୀ, ଇଏ ହେଉଛି ଚାରି ଜାତିର ସ୍ତ୍ରୀ, ଇଏ ଚାରି ଜାତିର ପୁରୁଷ। ଚାରି ଜାତି ପୁରୁଷ ହେଉଛି, ପୁଣି ଥରେ କହିଦେଉଛି ଆପଣଙ୍କୁ, ଶଶକ, ମୃଗ, ବୃଷ ଏବଂ ଅଶ୍ୱ। ଚାରି ଜାତି ପୁରୁଷ, ଚାରି ଜାତି ସ୍ତ୍ରୀ ହେଉଛି ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ, ହସ୍ତିନୀ। ତେବେ ଏଇଠି ପ୍ରଶ୍ନ ଉଠୁଛି, କିଏ କାହା ସହିତ ଶୁଭ ଫଳ ଭୋଗ ହୋଇଥାଏ ଯଦି କାହା ସହିତ ତାଙ୍କର ବୈବାହିକ କରାଯାଏ ବା ଯେମିତି ଆମେ ବାଛିକି ବିବାହ କରିଥାଉ ଖୋଜିକିରି ଆମ ଦାମ୍ପତ୍ୟ ଜୀବନ ଜୀବନ ସାଥୀଟି ସର୍ବୋତ୍ତମ ହେବା ଦରକାର। ତେବେ ପୁରାଣ ଶାସ୍ତ୍ରରେ କ'ଣ କୁହାଯାଇଛି, କେଉଁ ଜାତୀୟ ପୁରୁଷ ସହିତ କେଉଁ ଜାତୀୟ ସ୍ତ୍ରୀ ଅତି ସର୍ବୋତ୍ତମ? ତେବେ ଆସନ୍ତୁ ପୁରାଣରେ କିଛି ଦାମ୍ପତ୍ୟ ଜୀବନର ବା ସ୍ତ୍ରୀ ପୁରୁଷଙ୍କର ଭାବ କ'ଣ କୁହାଯାଇଛି। ଆମେ ଯଦି ଲକ୍ଷ୍ମୀ ନାରାୟଣଙ୍କ ବିଷୟରେ ଆଲୋଚନା କରିବା, ସେ ସର୍ବଶ୍ରେଷ୍ଠ ଜଡ଼ି ପାଳନକର୍ତ୍ତା ହେଉଛନ୍ତି ବିଷ୍ଣୁ, ଲକ୍ଷ୍ମୀ ସଂସାରର ଅନ୍ନଦାତ୍ରୀ। ସେ ଲକ୍ଷ୍ମୀ ନାରାୟଣଙ୍କ ଜଡ଼ି ହିସାବ ଯଦି ପୁରୁଷ କଥା ଦେଖିବା, ଲକ୍ଷ୍ମୀ ହେଉଛନ୍ତି, ନାରାୟଣ ହେଉଛନ୍ତି ଶଶକ ଜାତୀୟ ପୁରୁଷ, ଲକ୍ଷ୍ମୀ ହେଉଛନ୍ତି ପଦ୍ମିନୀ ଜାତୀୟ ସ୍ତ୍ରୀ। ଏଇଠି କଥା ଉଠୁଛି ଶଶକ ଜାତୀୟ ପୁରୁଷ ସହିତ ପଦ୍ମିନୀ ଜାତୀୟ ସ୍ତ୍ରୀମାନଙ୍କର ମିଳନ ସର୍ବୋତ୍ତମ ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନ, ତାଙ୍କ ଜୀବନ ସର୍ବୋତ୍ତମ ହୋଇଥାଏ। ତାପରେ ଆସିଲା ଉମା ମହେଶ୍ୱର, ଶିବ ପାର୍ବତୀ। ଶିବ ହେଉଛନ୍ତି ମୃଗ ଜାତୀୟ ପୁରୁଷ ଏବଂ ପାର୍ବତୀ ହେଉଛନ୍ତି ଚିତ୍ରିଣୀ ଜାତୀୟ ସ୍ତ୍ରୀ। ମୃଗ ଜାତୀୟ ପୁରୁଷ ସହିତ ଚିତ୍ରିଣୀ ଜାତୀୟ ସ୍ତ୍ରୀ ଯଦି ମିଳନ ହେଉଛି, ତାହେଲେ ତାଙ୍କର ଦାମ୍ପତ୍ୟ ଜୀବନ, ବୈବାହିକ ଜୀବନ ସୁଖ ସୌଭାଗ୍ୟ ଭୋଗ ହୋଇଥାଏ। ତୃତୀୟ ଦେଖିବା ମଦନ ବା କାମ, ସେ ହେଉଛନ୍ତି ବୃଷ ଜାତୀୟ ପୁରୁଷ ଏବଂ ସ୍ତ୍ରୀ ହେଉଛନ୍ତି ଶଙ୍ଖିନୀ। ବୃଷ ଜାତୀୟ ପୁରୁଷ ସହିତ ଶଙ୍ଖିନୀ ଜାତୀୟ ସ୍ତ୍ରୀ ତାଙ୍କର ସର୍ବୋତ୍ତମ ହୋଇଥାଏ। ଏବଂ ରାବଣ କଥା ଯଦି ଦେଖିବା, ରାବଣ ହେଉଛି ଅଶ୍ୱ ଜାତୀୟ ପୁରୁଷ ଏବଂ ମନ୍ଦୋଦରୀ ହେଉଛି ହସ୍ତିନୀ ଜାତୀୟ ସ୍ତ୍ରୀ। ତାମାନେ ଅଶ୍ୱ ଜାତୀୟ ପୁରୁଷ ସହିତ ହସ୍ତିନୀ ଜାତୀୟ ସ୍ତ୍ରୀର ମିଳନରେ ତାଙ୍କର ସର୍ବୋତ୍ତମ ଫଳ ଭୋଗ ସେମାନେ କରିଥାନ୍ତି। ଦର୍ଶକ ବନ୍ଧୁ, ମୋର ଆଶା ଆପଣମାନେ ଜ୍ଞାନ କିଛି ପ୍ରାପ୍ତ କରିଥିବେ କେଉଁ ପୁରୁଷ ସହିତ କେଉଁ ସ୍ତ୍ରୀର ମିଳନରେ ସୁଖ ଭୋଗ ହୋଇଥାଏ, ଦାମ୍ପତ୍ୟ ଜୀବନ ଜୀବନ ସାରା ସୁଖ ଆନନ୍ଦ ଭୋଗ କରିଥାନ୍ତି। ତେବେ ଏଇ ଯେଉଁ ପୁରୁଷ ଚାରିଜଣ ଏବଂ ସ୍ତ୍ରୀ ଚାରିଜଣ, ତାଙ୍କର ଚରିତ୍ର, ଲକ୍ଷଣ, ସ୍ୱଭାବ କେଉଁ ଗୁଣରୁ ଆମେ ଜାଣିବା କିଏ କେଉଁ ପ୍ରକାର ପୁରୁଷ, କେଉଁ ପ୍ରକାର ସ୍ତ୍ରୀ? ଆମେ କେମିତି ଜାଣିବା ଶଙ୍ଖିନୀ ସ୍ତ୍ରୀ କ'ଣ, ପଦ୍ମିନୀ ସ୍ତ୍ରୀ କିଏ, ଚିତ୍ରିଣୀ ସ୍ତ୍ରୀ କିଏ ବା ହସ୍ତିନୀ ସ୍ତ୍ରୀ କିଏ, ବା କେଉଁ ପୁରୁଷ ଲକ୍ଷଣ ଚରିତ୍ର କ'ଣ ହେଇଥିବ ସେ ସ୍ତ୍ରୀଙ୍କର? ଯଦି ପୁରୁଷ କଥା ଦେଖିବା, କେଉଁ ପୁରୁଷଟି ଅଶ୍ୱ ଜାତୀୟ, କେଉଁ ପୁରୁଷଟି ମୃଗ ଜାତୀୟ, କେଉଁ ପୁରୁଷଟି ଶଶକ ଜାତୀୟ, ତାହେଲେ ତାଙ୍କର ଚରିତ୍ର ଲକ୍ଷଣ କ'ଣ, ଏହି ବିଷୟରେ ଆମେ ଏକ ପର ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। କିନ୍ତୁ ଆଜି ଆପଣ କେଉଁ ପୁରୁଷ ସହିତ କେଉଁ ସ୍ତ୍ରୀର ମିଳନରେ ସର୍ବୋତ୍ତମ ଫଳ ହୋଇଥାଏ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କଲି। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂତନ ବିଷୟବସ୍ତୁରେ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।